ଘାଟିକୁ ବେଡ୍ ସୋର୍ ବା ବେଡ୍ ଅଲସର ବୋଲି ମଧ୍ୟ କୁହାଯାଏ। ଅଲସରର ଚାରିଟି ଷ୍ଟେଜ୍ ଥାଏ: ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଆଉ ଷ୍ଟେଜ୍ 4। ଷ୍ଟେଜ୍ 1ରେ କ'ଣ ହୁଏ ନା ସ୍କିନ୍ଟି ରେଡ଼୍ ହେଇଯାଏ ଆଉ ରେଡ଼୍ ହେଇକି କ'ଣ ହୁଏ, ପୁରା ସିଝିଲା ପରିକା ହେଇଯାଏ। ଆଉ ଷ୍ଟେଜ୍ 2ଟି ହେଉଛି ଘା ଆରମ୍ଭ ହୋଇଯାଏ, ସ୍କିନ୍ଟି ଛାଡ଼ି ଛାଡ଼ି ସେ ଘା ଆରମ୍ଭ ହେଇଯାଏ। ଷ୍ଟେଜ୍ 3ଟି ହେଉଛି ଘାଟି ଖାଲ ହେଇକି ପାଣି ବହେ, ପ୍ରବଳ ପାଣି ବହେ ଆଉ ମାଂସଟି ପୁରା ସିଝିଯାଏ ଆଉ ପ୍ରବଳ ପାଣି ବାହାରେ ଆଉ ଜଳାପୋଡ଼ା ମଧ୍ୟ ବହୁତ କରିଥାଏ। ଆଉ ଷ୍ଟେଜ୍ 4ଟି କ'ଣ ନା ଘାଟି ଏମିତି ଖାଲ ହେବ ଯେ ଯାଇକି ସେ ମାନେ ହାଡ଼ ପର୍ଯ୍ୟନ୍ତ ଖାଲ ହେବ। ଆଉ ଦେଖନ୍ତୁ, ସ୍କ୍ରିନରେ ଦିଆହେଇଛି ପ୍ରଥମ ବେଡ୍ ଅଲସରର ଷ୍ଟେଜ୍ ହେଲା। ପ୍ରଥମ ହେଉଛି କ'ଣ ନା ସ୍କିନ୍ଟି ରେଡ଼୍ ହେଇଯାଇଛି। ତ ସ୍କିନ୍ଟି କ'ଣ ମାନେ ରେଡ଼୍ ହେଇଛି ଏଇଥିପାଇଁ ଯେ ପେସେଣ୍ଟଟି ଚିତ୍ କଡ଼ରେ ଶୋଇକି ମାନେ ସେ ପଛ ଜାଗାଟି ରେଡ଼୍ ହେଇଯାଇଛି, ହେଲା। ଆଉ କ'ଣ, ଆଉ ତଳ ସର୍ଫେସ୍ଟି ଯଦି ହାର୍ଡ଼ ରହିଲା ନା, ହେଲେ ନିହାତି ସେ ଗରମରେ ସିଝିକି ସ୍କିନ୍ଟି ରେଡ଼୍ ହେଇଯାଏ। ଏଇଟା ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ ହେଉଛି ବେଡ୍ ଅଲସରର। ତାର ଧୀରେ ଧୀରେ ସ୍କିନ୍ଟି ଛାଡ଼ି ଯାଇକି ଧୀରେ ଧୀରେ ଘା ହେଇଗଲାଣି। ଦେଖନ୍ତୁ, ସ୍କ୍ରିନରେ ଦିଆହେଇଛି ଆମର ବେଡ୍ ଅଲସରର ଥାର୍ଡ଼ ଷ୍ଟେଜ୍ଟି। ଧୀରେ ଧୀରେ କ'ଣ ହୁଏ ନା ଖାଲ ହେଇଯାଏ, ହେଲା। ମାନେ ଘା ଏମିତି ହେବ ଯେ ଧୀରେ ଧୀରେ ଖାଲ ହେଇଯିବ, ପୁରା ମାଂସ ଗୁଡ଼ାକ ପୁରା ସିଝିକି ପୁରା ଭିତରୁ ଭିତରୁ ଖାଲ ହେଇଯାଏ। ଏଇଟା ହେଉଛି ସେ ଥାର୍ଡ଼ ଷ୍ଟେଜ୍ଟା। ଏଇ ଯେଉଁ ଥାର୍ଡ଼ ଷ୍ଟେଜ୍ଟା ଆମର ବହୁତ ଡେଞ୍ଜରିୟସ୍ ଷ୍ଟେଜ୍ଟା। ଆଉ ଏଇ ଜାଗାରେ କ'ଣ ହୁଏ, ଏଇ ଘା ଗୁଡ଼ାକ ଶୀଘ୍ର ଶୁଖେ ନାହିଁ। କାହିଁକି ଶୁଖେ ନାହିଁ ନା ଆମର ଯେଉଁ ସିଝିକି ମାଂସପେଶୀ ଗୁଡ଼ାକ ସିଝିକି ଘା ହେଇଥାଏ। ତେଣୁକରି ଏଇ ସିଝା ଘା ଗୁଡ଼ାକ ବହୁତ ମାନେ ଶୀଘ୍ର ଶୁଖେ ନାହିଁ। ସେଇଥିପାଇଁ ଏଗୁଡ଼ାକ ବହୁତ ଡେଞ୍ଜରିୟସ୍ ଘା। ଆଉ ଏଇ ଘା ଗୁଡ଼ାକ ଧ୍ୟାନ ରଖିକି ଆପଣ ପୁରା ମାନେ ଡ୍ରେସିଂ କରିବେ। ଡ୍ରେସିଂ କଲା ପରେ ବହୁତ ଲେଟ୍ ବି ଏଇ ଘା ଗୁଡ଼ାକ ଶୁଖେ। ଆଉ ଦେଖନ୍ତୁ, ମୋ ସ୍କ୍ରିନରେ ଦିଆହେଇଛି ଷ୍ଟେଜ୍ 4ର ବେଡ୍ ଅଲସର। ଦେଖନ୍ତୁ, ଧୀରେ ଧୀରେ ସେ ସିଝିକି ପୁରା ମାନେ ହାଡ଼ ପର୍ଯ୍ୟନ୍ତ ଘା ହେଇଯିବ, ପୁରା ଖାଲ ହେଇଯିବ। ତେଣୁକରି ଷ୍ଟେଜ୍ 4ଟା କାହାରି ଏତେ ମାନେ ହୁଏ ନାହିଁ, ମାନେ ଇଏ କରିଦିଅନ୍ତି, ଟ୍ରିଟମେଣ୍ଟ କରିଦିଅନ୍ତି, ଡ୍ରେସିଂ କରିକି ଧୀରେ ଧୀରେ ଶୁଖିଯାଏ। ତ ଷ୍ଟେଜ୍ 4 ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତ ତେଣୁକରି ଆମେ ଯଦି ସତର୍କ ରହିବା, ରୋଗୀକୁ ସତର୍କ ରଖିବା ବା ଆମେ ସଫାସୁତୁରା ରଖିବା, ତାହେଲେ ଷ୍ଟେଜ୍ 4 ପର୍ଯ୍ୟନ୍ତ ଯିବ ନାହିଁ। ଆସନ୍ତୁ ଜାଣିବା, ବେଡ୍ ଅଲସର ନ ହେବା ପାଇଁ ଆମେ କ'ଣ ବ୍ୟବହାର କରିବା। ପ୍ରଥମେ ହେଉଛି ଆମେ ଏୟାର ବେଡ଼୍ଟି ବ୍ୟବହାର କରିବା, ହେଲା। ଏୟାର ବେଡ଼୍ ହେଉଛି ବ୍ୟବହାର କଲେ ଆଉ ବେଡ୍ ଅଲସର ହେବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ସ୍କ୍ରିନରେ ଦିଆହେଇଛି, ଏଇଟା ହେଉଛି ଏୟାର ବେଡ଼୍ଟି। ଏଇ ଏୟାର ବେଡ଼୍କୁ ଆମେ କେମିତି ବ୍ୟବହାର କରିବା ନା ଫାଷ୍ଟ କ'ଣ କରିବା, ଆମେ ଗୋଟେ ସପଟେ ପାରିଦେବା। ସପଟେ ପାରି ଦେଇକି ଆମେ କ'ଣ କରିବା, ତା ଓ ସପ ଉପରେ ଗୋଟେ ବେଡ଼ସିଟ୍ଟା ଦେଇଦେବା। ବେଡ଼ସିଟ୍ ଦେଇ ସାରିଲା ପରେ ଏୟାର ବେଡ଼୍ଟିକୁ ବିଛେଇ ଦେବା। ବିଛେଇ ଦେଇକି କରେଣ୍ଟ ଦ୍ୱାରା ଇଏ ଏଇ ଏୟାର ବେଡ଼୍ଟି ଚାଲିବ। ତ ତାପରେ ଏୟାର ବେଡ଼୍ଟି ବିଛେଇ ଦେଇ ସାରିଲା ପରେ କ'ଣ କରିବା ନା ତା ଉପରେ ବେଡ଼ସିଟ୍ ପକାଇବା ବା ହଁ, ବେଡ଼ସିଟ୍ ଗୋଟେ ପକାଇ ଦେଇକି ତା ଉପରେ ଆମେ ପେସେଣ୍ଟକୁ ଶୁଆଇଦେବା। ହେଲେ ଆଉ ମାନେ ବେଡ଼୍ ସୋର୍ ହେବାର ଚାନ୍ସ ହିଁ ନାହିଁ ବା ବେଡ଼୍ ଅଲସର୍ ହେବାର ଚାନ୍ସ ହିଁ ନାହିଁ। ତେଣୁକରି ରହୁଛି।